ଭଲପାଇବା ଏବଂ କର୍ତ୍ତବ୍ୟର ନିଆରା ଉଦାହରଣ। ଭାଇ ସ୍ମୃତିରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଏବଂ ଔଷଧ ବିତରଣ ଶିବିର ଚର୍ଚ୍ଚାରେ ସୋର ବ୍ଲକ ନଟାପଡ଼ା ଗ୍ରାମର ରତିକାନ୍ତ ବେହେରା ଗତ 2 ବର୍ଷ ତଳେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଭାଇ ସିନା ଅକାଳରେ ଚାଲିଗଲା, ହେଲେ ତାଙ୍କ ସ୍ମୃତି ରକ୍ଷା କରିବା ଉଦ୍ଦେଶ୍ୟରେ ବଡ଼ ଭାଇ ସତିକାନ୍ତ ବେହେରା ଏକ ମାଗଣା ସ୍ୱାସ୍ଥ୍ୟସେବା ଏବଂ ଔଷଧ ବିତରଣ ଶିବିର ଆୟୋଜନ କରିଛନ୍ତି। ଏହି ଶିବିରରେ ସର୍ଜରୀ ପ୍ରଫେସର ଅବିନାଶ ମହାପାତ୍ର, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ସୁମନ୍ତ କୁମାର ଧଡ଼ା, ଅର୍ଥୋପେଡିକ୍ ବିଶେଷଜ୍ଞ ସ୍ୱାଗତ ମହାପାତ୍ର ରୋଗୀମାନଙ୍କର ସ୍ୱାସ୍ଥ୍ୟସେବା ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ଦେଇଥିଲେ। ଏଲ୍ଭି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ମାଗଣା ଆଖି ପରୀକ୍ଷା ମଧ୍ୟ କରାଯାଇଥିଲା। ଇଏ ଏକ ମତଲବ ସ୍ୱାସ୍ଥ୍ୟ ଶିବିର ଯେଉଁଥିରେ ଜଣେ ବଡ଼ ଭାଇ ଆଉ ସାନ ଭାଇର ତାର ସ୍ମୃତିକୁ ଶ୍ରାଦ୍ଧବାର୍ଷିକ ରୂପେ ତାକୁ ମନେ ରଖିବା ପାଇଁ ସେ ସ୍ୱାସ୍ଥ୍ୟ ଶିବିର କରୁଛେ, ଯେଉଁଟା ବହୁତ ନିଆରା। 300ରୁ ଅଧିକ ଲୋକ ଯେଉଁଥିରେ ଆସି ଉପକୃତ ପାଇପାରିଲେଣି, ଆମେ ବି ଏଥିରେ ଭାଗ ନେଇକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏଠି ଗୋଟେ ଭଲ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ରତିକାନ୍ତ ବେହେରାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କ ବଡ଼ ଭାଇ ସତିକାନ୍ତ ବେହେରା ଆୟୋଜନ କରିଥିଲେ। ତାଙ୍କ ଦ୍ୱାରା 2ଟି ସ୍ୱାସ୍ଥ୍ୟସେବୀ ସଂଗଠନ ଭାଇଟାଲିଟି ହେଲ୍ଥ କେୟାର, ଆମର ଜୋସ୍ନା ମେଡ଼ିସିନ ଷ୍ଟୋର ଷ୍ଟେସନ ସ୍କୋୟାର ତାଙ୍କ ନେତୃତ୍ୱରେ ଆଜି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ରୋଗୀ ନିଜର ସ୍ୱାସ୍ଥ୍ୟସେବା ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଛନ୍ତି। ବଡ଼ ଭାଇ ଶଶିକାନ୍ତ ବେହେରା କହିଛନ୍ତି, ଗ୍ରାମାଞ୍ଚଳର ଲୋକମାନେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବାରୁ ବହୁ କଷ୍ଟରେ ରହୁଛନ୍ତି, ଯାହା ଅନୁଭବ କରିବା ପରେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଭାଇର ଶ୍ରାଦ୍ଧବାର୍ଷିକୀରେ ଗରିବ ଲୋକଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ନେଇ ଡାକ୍ତର ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଭାଇଙ୍କ ସ୍ମୃତିରେ କରୁଛି, କିନ୍ତୁ ବହୁତ ଲୋକଙ୍କୁ ତା ଦ୍ୱାରା ତାଙ୍କୁ ହେଲ୍ପ କରୁଛନ୍ତି, ମାନେ ସାହାଯ୍ୟ ମିଳୁଛି। ସେ ଦ୍ୱାରା ଆମେ ଯେଉଁ ବାଜ୍ୟ ଖର୍ଚ୍ଚ କରୁଛେ, ବାଜ୍ୟରେ ସବୁ ଯାଉଛେ, ଆମେ ପଇସା ଇଏ ସବୁ ୱେଷ୍ଟ କରୁଛେ, ଏଇଠି କେମିତି ଭଲ କାମ ଗୋଟେ କରିବା, ଭଲ ଇଏ କରିବା, ଲୋକ ଯାହାଦ୍ୱାରା ଉପକୃତ ହେବେ। ତ ନିହାତି ଭାବରେ ସମସ୍ତେ ଚେଷ୍ଟା କରନ୍ତୁ, ନିଜ ଜନ୍ମଦିନ ହେଉ କିଛି ବି ନିଆରା କିଛି ଗୋଟେ କରିବା ପାଇଁ। ମୋ ସାନ ଭାଇ ଆଜି 3 ବର୍ଷ ହେଲା ନାହିଁ, କିନ୍ତୁ ତାର ଏଇ ସ୍ମୃତିକୁ ମନେ ରଖିବା ପାଇଁ କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ ଏହିକି ଯେ ଗାଁ ଗହଳିରେ ବହୁତ ରୋଗ ରହୁଛି, କିନ୍ତୁ ସେ ଦେଖାଇ ପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ରହୁଛି, ଯାହାଫଳରେ ସିଏ ଦେଖାଇ ପାରୁନାହାନ୍ତି। ମୁଁ ସେ ବିଷୟରେ ମୁଁ ମନସ୍ଥ କଲି ଯେ କୌଣସି ରୋଗରୁ ଥାଇକି ହଇରାଣ ନହୁଅନ୍ତୁ, ସେଥିପାଇଁ ମୁଁ କ'ଣ କଲି ନା ମାଗଣାରେ ଡକ୍ଟର ଚିକିତ୍ସା ପ୍ଲସ୍ ମାଗଣାରେ ଔଷଧ, ମାଗଣାରେ ରକ୍ତ ପରୀକ୍ଷା ଚାଲୁଅଛି। ସାନ ଭାଇର ମୃତ୍ୟୁ ପରେ ବି ତାର ସ୍ମୃତିକୁ ମନେ ରଖିବା ପାଇଁ ବଡ଼ ଭାଇର ଏପରି କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା କରାଯାଇଛି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।